ନମସ୍କାର ଆପଣମାନଙ୍କୁ ସ୍ୱାଗତ ଜଣାଇ ଆରମ୍ଭ କରୁଛୁ ଆଜିର ରାଉରକେଲା ସମ୍ବାଦ ମୁଖ୍ୟ ସମ୍ବାଦରେ କୋଭିଡ୍ ନାଇଣ୍ଟିନ୍ ଜନିତ ଆହ୍ୱାନର ମୁକାବିଲା ପାଇଁ ନିଷ୍ପତ୍ତିଗୁଡ଼ିକୁ ଅଧିକ ଫଳପ୍ରଦ ଓ ସୁଦୃଢ଼ କରିବା ନିମନ୍ତେ ଉନ୍ମୁକ୍ତ ମଞ୍ଚର ସଦୁପଯୋଗ କରିବା ବୋଲି ଆର୍ଏସ୍ପି ସାମୁଦାୟିକଙ୍କୁ ସିଇଓ ଶ୍ରୀ ଦୀପକ ଚଟରାଜଙ୍କ ଆହ୍ୱାନ ସେଲ୍ଆର୍ଏସ୍ପିର ପ୍ରବେଶ ପଥଗୁଡ଼ିକରେ କରୋନା ଭୂତାଣୁ ଆକୃତିର ହେଲ୍ମେଟ୍ ଉପଯୋଗ ପୂର୍ବକ ସଚେତନତା ଓ ବିଶୋଧନ ଅଭିଯାନ କୋଭିଡ୍ ନାଇଣ୍ଟିନ୍ ଜନିତ ଆହ୍ୱାନର ମୁକାବିଲା ପାଇଁ ନିଷ୍ପତ୍ତିଗୁଡ଼ିକୁ ଅଧିକ ଫଳପ୍ରଦ ଓ ସୁଦୃଢ଼ କରିବା ନିମନ୍ତେ ଉନ୍ମୁକ୍ତ ମଞ୍ଚର ସଦୁପଯୋଗ କରିବା ବୋଲି ମଇ ପନ୍ଦର ତାରିଖରେ ଭିଡ଼ିଓ କନଫରେନ୍ସ ହଲ୍ଠାରେ ଅନୁଷ୍ଠିତ ହୋଇଥିବା ଉନ୍ମୁକ୍ତର ଏକ ଅଧିବେଶନରେ ରାଉର କ୍ଲେଇସ୍ବାଦ୍ କାରଖାନା ସାମୁଦାୟିକଙ୍କୁ ସିଇଓ ଶ୍ରୀ ଦୀପକ ଚଟ୍ଟରାଜ ଆହ୍ୱାନ ଜଣାଇଛନ୍ତି ସାମାଜିକ ଦୂରତ୍ୱ ଏବଂ ଅନ୍ୟ କୋଭିଡ ନାଇଣ୍ଟିନ୍ ମାର୍ଗଦର୍ଶିକାର ଅନୁପାଳନ ପୂର୍ବକ ଇ ସିକ୍ସରୁ ଇ ଏଇଟ୍ ଗ୍ରେଡ୍ର ପନ୍ଦର ଜଣ ଅଧିକାରୀ ଏହି ଅଧିବେଶନରେ ଯୋଗ ଦେଇଥିଲେ ସୂଚନାଯୋଗ୍ୟ ଯେ ସିଇଓଙ୍କ ଦ୍ୱାରା ନିକଟରେ ଶୁଭାରମ୍ଭ ହୋଇଥିବା ଏହି ଅନନ୍ୟ ଯୋଗାଯୋଗ ପ୍ରୟାସର ଏହା ଚତୁର୍ଥ ଅଧିବେଶନ କାରଖାନାର ପ୍ରଦର୍ଶନରେ ସାମଗ୍ରିକ ଉନ୍ନତି ଆଣିବା ପାଇଁ ଅଧିକାରୀମାନଙ୍କୁ ମାନସମନ୍ଥନ ପୂର୍ବକ ସୃଜନଶୀଳ କୌଶଳ ସନ୍ଧାନ କରିବା ନିମନ୍ତେ ଉତ୍ସାହିତ କରିବା ଏହି ଅଧିବେଶନର ଲକ୍ଷ୍ୟ ରହିଛି ଲକ୍ଡାଉନ୍ ପରବର୍ତ୍ତୀ ଆହ୍ୱାନଗୁଡ଼ିକ ସମ୍ପର୍କରେ ଉଲ୍ଲେଖ କରି ସିଓ କହିଥିଲେ ଯେ ଆମକୁ ଅତ୍ୟାବଶ୍ୟକୀୟ ଆସ୍ଥାଭାଜକ ପଦକ୍ଷେପ ଗ୍ରହଣ ପୂର୍ବକ ବିଭିନ୍ନ ପଣଧାରୀଙ୍କ ମଧ୍ୟରେ ବିଶ୍ୱାସକୁ ସୁଦୃଢ଼ କରିବାକୁ ହେବ ଏବଂ କାରଖାନାକୁ ବୃହତ୍ତର ଅଭିବୃଦ୍ଧି ପଥରେ ଅଗ୍ରସର କରିବାକୁ ହେବ ସାମ୍ପ୍ରତିକ କଠିନ ସମୟରେ ତିଷ୍ଠି ରହିବା ପାଇଁ ସମସ୍ତ ଆହ୍ୱାନକୁ ଦୃଷ୍ଟିରେ ରଖି ବ୍ୟୟ ନିୟନ୍ତ୍ରଣ ରାଜସ୍ୱ ସୃଷ୍ଟି ଏବଂ ପ୍ରୋସେସ୍ ସୁଦୃଢ଼ୀକରଣ ସନ୍ଦର୍ଭରେ ତିନୋଟି ଟାସ୍କଫୋର୍ସ କାର୍ଯ୍ୟ କରୁଛି ଇସ୍ପାତ କାରଖାନା ଦ୍ୱାରା ଏହି ବୈଶ୍ୱିକ ମହାମାରୀ ଦ୍ୱାରା ସୃଷ୍ଟି ଆହ୍ୱାନର ମୁକାବିଲା ନିମନ୍ତେ ଇସ୍ପାତ କାରଖାନା ଦ୍ୱାରା ଆଇଜିଏସ୍ ଠାରେ ଏକ କୋଭିଡ୍ ନାଇଷ୍ଟିନ୍ ପରୀକ୍ଷା କେନ୍ଦ୍ର ସମେତ ଅନ୍ୟାନ୍ୟ ପ୍ରମୁଖ ପଦକ୍ଷେପଗୁଡ଼ିକ ସମ୍ପର୍କରେ ଆଲୋକପାତ କରିଥିଲେ ଉଲ୍ଲେଖନୀୟ ଯେ ଉନ୍ମୁକ୍ତର ଏଥିପୂର୍ବରୁ ଅନୁଷ୍ଠିତ ତିନୋଟି ଅଧିବେଶନରେ ସିଇଓ ଅନ୍ୟ ଅଧିକାରୀଙ୍କ ସହିତ ମତ ବିନିମୟ କରିଥିଲେ ମଇ ଚଉଦ ତାରିଖରେ ଅନୁଷ୍ଠିତ ଉନ୍ମୁକ୍ତର ତୃତୀୟ ଅଧିବେଶନରେ ସିଓ ବୈଶ୍ୱିକ ମହାମାରୀ କରୋନା ଭୂତାଣୁର ପ୍ରଭାବରେ ବିଶ୍ୱ କିଭଳି ବୃହତ୍ତର ରୂପେ ପରିବର୍ତ୍ତିତ ରୂପ ଧାରଣ କରିଛି ସେ ସମ୍ପର୍କରେ ଉଲ୍ଲେଖ କରି କହିଥିଲେ ଯେ କରୋନା ଭୂତାଣୁର ଉପସ୍ଥିତିକୁ ନେଇ ସମସ୍ତଙ୍କୁ ଜୀବନ ଧାରଣ ଶିଖିବାକୁ ହେବ ଏବଂ ତଦନୁଯାୟୀ ଜୀବନର ଧାରାକୁ ପରିବର୍ତ୍ତିତ କରିବାକୁ ହେବ ଲକ୍ଡାଉନ୍ ପରବର୍ତ୍ତୀ ସମୟରେ ଆହ୍ୱାନଗୁଡ଼ିକର ମୁକାବିଲା ନିମନ୍ତେ ସ୍ୱାସ୍ଥ୍ୟ ପ୍ରାବଧାନ ଉତ୍ପାଦନର ପୁନଃ ନିର୍ଦ୍ଧାରିତ ମାଧ୍ୟମ ରାଜସ୍ୱ ସୃଷ୍ଟି ଏବଂ କାରଖାନାର କାର୍ଯ୍ୟକାରିତା ସମ୍ପର୍କୀୟ ଅନ୍ୟ ପ୍ରସଙ୍ଗ ସନ୍ଦର୍ଭରେ ନୂତନ ଏବଂ ଅଣପାରମ୍ପରିକ କୌଶଳ ସନ୍ଧାନ କରିବା ନିମନ୍ତେ ସିଇଓ ସମସ୍ତଙ୍କୁ ଆହ୍ୱାନ ଜଣାଇଥିଲେ ଏଥିପୂର୍ବରୁ ମଇ ତେର ତାରିଖରେ ଅନୁଷ୍ଠିତ ଉନ୍ମୁକ୍ତର ଅନ୍ୟ ଏକ ଅଧିବେଶନରେ ସିଇଓ ଅଧିକାରୀମାନଙ୍କୁ ନିଜ ନିଜ ବିଭାଗ ମଧ୍ୟରେ ଚିନ୍ତନକୁ ସୀମିତ ନରଖି ପ୍ରତିଷ୍ଠାନ ନେତୃତ୍ୱ ବହନକାରୀଙ୍କ ଭଳି ଚିନ୍ତନ ପୂର୍ବକ ପ୍ରତିଷ୍ଠାନରେ ନିଜ ନିଜ ଆକାଂକ୍ଷିତ ପରିବର୍ତ୍ତନ ସମ୍ପର୍କରେ ମତବ୍ୟକ୍ତ କରିବା ପାଇଁ ଆହ୍ୱାନ ଜଣାଇଥିଲେ ସେମାନଙ୍କୁ ସୃଜନଶୀଳ ଚିନ୍ତନ ସହିତ କାରଖାନାର କାର୍ଯ୍ୟଧାରାର ପ୍ରତିଟି କ୍ଷେତ୍ର ଯଥା ଉତ୍ପାଦନ ଉତ୍ପାଦକତା ସୁରକ୍ଷା ଗୁଣବତ୍ତା ସହରାଞ୍ଚଳ ସ୍ୱାଚ୍ଛନ୍ଦ ଅଥବା କୋଭିଡ୍ ମୁକାବିଲା ପ୍ରସ୍ତୁତି ଇତ୍ୟାଦିରେ ଉନ୍ନତି ସାଧନ ନିମନ୍ତେ ପ୍ରସ୍ତାବ ପ୍ରଦାନ ପୂର୍ବକ ସହାୟତା ଦେବା ପାଇଁ ସିଇଓ ଅନୁପ୍ରେରିତ କରିଥିଲେ ଏହି ସମସ୍ତ ଅଧିବେଶନରେ ଅଂଶଗ୍ରହଣକାରୀମାନେ ବହୁ ସୃଜନଶୀଳ ପ୍ରସ୍ତାବ ପ୍ରଦାନ କରିଥିଲେ ଯାହାର ଫଳପ୍ରଦ କାର୍ଯ୍ୟକାରିତା ସମ୍ବନ୍ଧରେ ସିଇଓ ବିସ୍ତୃତ ରୂପେ ଆଲୋଚନା କରିଥିଲେ সেল রওকলা ইস্পাত কারখানা বৈশ্বিক মহামারী কোভিড নাই্টিন রকাবিলা নিমন্তে সমস্ত প্রয়াস গ্রহণ করুছি নিকটরে এসপি দ্বারা এহার কর্মচারী মানুষের সচেতনতা সৃষ্টি নিমন্তে কারখানার প্রবেশপথগুকর ব্যাপক সচেতনতা ও বিশোধন অভিযান আরম্ভ হয়েছি সংস্কার এবং মুখ্য গেট্রে বিভিন্ন বিভাগের মুখ্য মহাপ্রবন্ধকৃত କର୍ମଚାରୀମାନେ କ୍ରମାନ୍ୱୟରେ ଏହି ସମ୍ବନ୍ଧୀୟ ଆବଶ୍ୟକୀୟ ସଚେତନତା ସୃଷ୍ଟି କରୁଛନ୍ତି ଏହି କ୍ରମରେ ମଇଁଷୋଳ ତାରିଖରେ ରୋଲସ ବିଭାଗର କର୍ମଚାରୀମାନେ କରୋନା ଭୂତାଣୁ ଆକୃତିର ହେଲମେଟ୍ ପରିଧାନ କରି କାରଖାନାର ସଂସ୍କାର ଗେଟ୍ ଅଞ୍ଚଳରେ ଜନସଚେତନତା ସୃଷ୍ଟି କରିଥିଲେ ବିଭାଗର କର୍ମଚାରୀମାନେ ଉପରୋକ୍ତ ଅଞ୍ଚଳରେ କୋଭିଡ ସମ୍ବନ୍ଧୀୟ ବିଭିନ୍ନ ସଚେତନତା ବାର୍ତ୍ତା ସାମାଜିକ ଦୂରତା ରକ୍ଷା ମାସ୍କ ପରିଧାନ ଏବଂ ବ୍ୟକ୍ତିଗତ ସୁରକ୍ଷା ଉପକରଣଗୁଡ଼ିକର ବ୍ୟବହାର ଇତ୍ୟାଦି ବିଷୟରେ ପଥଚାରୀମାନଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିଥିଲେ ପ୍ରଲମ୍ବିତ କାର୍ଯ୍ୟ ନିର୍ଘଣ୍ଟର ଉପଯୋଗ କରି କର୍ମଚାରୀମାନେ ନିଜସ୍ୱ ସମ୍ବଳର ଉପଯୋଗ ପୂର୍ବକ ଏହି ସ୍ୱତନ୍ତ୍ର ହେଲମେଟ୍ଗୁଡ଼ିକ ପ୍ରସ୍ତୁତ କରିଥିଲେ ରୋଲସ ବିଭାଗର ଭାରପ୍ରାପ୍ତ ମହାପ୍ରବନ୍ଧକ ଶ୍ରୀ କାର୍ତ୍ତିକେୟ ବେହେରାଙ୍କ ନେତୃତ୍ୱରେ ବିଭାଗୀୟ କର୍ମଚାରୀମାନେ କରୋନା ଭୂତାଣୁ ସଂକ୍ରମଣ ରୋକିବା ନିମନ୍ତେ ସତର୍କତା ପଦକ୍ଷେପ ଓ ଭାରତ ସରକାରଙ୍କ ଦ୍ୱାରା ଜନସାଧାରଣଙ୍କୁ ଅତ୍ୟାବଶ୍ୟକୀୟ ସ୍ୱାସ୍ଥ୍ୟସେବାରେ ଯୋଡ଼ିବା ପାଇଁ ବିକଶିତ ଆରୋଗ୍ୟ ସେତୁ ଆପ୍ ଡାଉନ୍ଲୋଡ୍ ନିମନ୍ତେ ଆହ୍ୱାନକୁ ପ୍ଲାକାର୍ଡ଼ ମାଧ୍ୟମରେ ପ୍ରଦର୍ଶନ କରିଥିଲେ ଏଥିସମେତ ବ୍ୟକ୍ତିଗତ ପରିଚ୍ଛନ୍ନତା ଏବଂ ସଡ଼କ ସୁରକ୍ଷା ସନ୍ଦର୍ଭରେ ମଧ୍ୟ ସଚେତନତା ସୃଷ୍ଟି କରାଯାଇଥିଲା ଅଗ୍ନିଶମ ସେବା ବିଭାଗର କର୍ମଚାରୀ ଓ କାର୍ମିକ ବିଭାଗର କର୍ମଚାରୀମାନେ ପ୍ରବେଶ ପଥରେ ସମସ୍ତଙ୍କ ହାତ ବିଶୋଧନ କାର୍ଯ୍ୟ ସମ୍ପାଦନ କରିଥିଲେ ଏଥିସହିତ ଶେଷ ହେଲା ଆଜିର ରାଉରକେଲା ସମ୍ବାଦ ନମସ୍କାର